ଏହିପରି ସ୍ଥାନମାନଙ୍କରେ ରହିଲେ କୌଣସି ପ୍ରକାରରେ ଲାଭ ମିଳିନଥାଏ। ଗାଁ ବା ସହରରେ ସୁବିଧା ନଥିଲେ ସେହି ସ୍ଥାନ ଗୁଡ଼ିକରେ ନିଜର ନିବାସ ସ୍ଥାନ ନିର୍ମାଣ କରିବା ଅନୁଚିତ। ଏକ୍ଜାମ୍ପଲ୍, ଯେଉଁଠାରେ ବ୍ୟକ୍ତିକୁ ଅର୍ଥ ଉପାର୍ଜନ କରିବା ପାଇଁ କୌଣସି କାମ ମିଳେ ନାହିଁ, ଯେଉଁଠାରେ ବିଦ୍ୟା ଗ୍ରହଣ କରିବାର ସାଧନା ନଥାଏ, ଅର୍ଥାତ୍ ଯେଉଁଠାରେ ସ୍କୁଲ, କଲେଜ ବା ପୁସ୍ତକାଳୟ ଆଦି ନଥାଏ, ଯେଉଁଠାରେ ନିଜର କୌଣସି ଭାଇ ବନ୍ଧୁ କି ସମ୍ପର୍କୀୟ ବା ପରିଚିତ ବ୍ୟକ୍ତି ରହୁନଥିବେ, ଯେଉଁଠାରେ କୌଣସି ବ୍ୟକ୍ତିର ସମ୍ମାନ ନଥାଏ, ଏହିପରି ସ୍ଥାନମାନଙ୍କରେ ରହିଲେ କୌଣସି ପ୍ରକାରରେ ଲାଭ ମିଳିନଥାଏ। ଏଣୁ ଏହିଭଳି ସ୍ଥାନକୁ ତ୍ୟାଗ କରିବା ଉଚିତ, ଏକାନ୍ତ ଆବଶ୍ୟକ। ଏଣୁ ମନୁଷ୍ୟକୁ ନିଜର ଆଜୀବିକା ପାଇଁ କୌଣସି ଉପଯୁକ୍ତ ସ୍ଥାନରେ ଚୟନ କରିବା ଦରକାର। ସେଠିକାର ସମାଜ ହିଁ ତା'ର ପ୍ରକୃତ ସମାଜ ହେବ। କାରଣ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସେ କେବଳ ଆଜୀବିକା ଉପରେ ଆସ୍ଥାଶୀଳ ହୋଇ ବଞ୍ଚିପାରିବ ନାହିଁ। ଯେଉଁଠାରେ ମିତ୍ର ବନ୍ଧୁ ରହିଥିବେ ଓ ଆଜୀବିକା ପାଇଁ ସ୍ଥାନ ବି ରହୁଥିବ, ତାହା ନିଶ୍ଚିତ ଭାବରେ ତାହା ପାଇଁ ଉପଯୁକ୍ତ ସ୍ଥାନ ହେବ। ବିଚାର ଶକ୍ତିକୁ ସକ୍ରିୟ ରଖିବାକୁ ହେଲେ ଜ୍ଞାନ ପ୍ରାପ୍ତିର ସାଧନ ମଧ୍ୟ ରହିଥିବା ଦରକାର, କାରଣ ତାହା ବିନା ମନୁଷ୍ୟ ଆଦୌ ବଞ୍ଚିପାରିବ ନାହିଁ।